ଆଜ୍ଞା, ଆଜି ଏ ରୁଦ୍ରବାବା ଆଖଡ଼ାରେ କେତୋଟି ଗଛ ଲାଗିଲା? ଆଉ ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ ଦେଇଛନ୍ତି, ଡାକରା ଦେଇଛନ୍ତି ମାଟିଏ ପାଇଁ ଗଛଟିଏ, କେମିତି ଦେଖୁଛନ୍ତି ଆପଣ? ହଁ, ଦେଖନ୍ତୁ, ଆଜି ଏଇ ଯେଉଁ ରୁଦ୍ରବାବା ଆଖଡ଼ା ପ୍ରାଙ୍ଗଣରେ ସମସ୍ତ କର୍ମକର୍ତ୍ତା ଆଜି ଏଠି ଏକତ୍ରିତ ହୋଇ ସେମାନେ ଆଜି 50 ଗୋଟି ଗଛ ଏଠି ବିଭିନ୍ନ ପ୍ରକାର ଆମର ଜଙ୍ଗଲ ଜାତୀୟ ଗଛ ଲଗାଇଛନ୍ତି। ସେଥିମଧ୍ୟରୁ ଫଳ ଗଛ ମଧ୍ୟ ଅଛି ଏବଂ ଫୁଲ ଗଛ ମଧ୍ୟ ଅଛି। ତ ଆଜି ଯେଉଁ ଆମର ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ଭାରତର ଯଶସ୍ୱୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ସିଏ ବିଗତ 2 ବର୍ଷ ହେଲା ଗୋଟେ ନାରା ଦେଇ ଆସୁଛନ୍ତି। ସମସ୍ତଙ୍କୁ ଗୋଟେ ସୂଚନା ଦେବା ପାଇଁ ଚାହୁଁଛନ୍ତି, ସମସ୍ତଙ୍କ ମନରେ ଗୋଟେ ଉନ୍ମାଦନା ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି ଯେ ଆମ ମା' ପାଇଁ ଗୋଟିଏ ଗଛ ଲଗାଇବା। ଯଦି ଏଇ ମାନେ ଆୱାରନେସ୍ ବା ଏଇ ଯେଉଁ ମନ୍ତ୍ରଟାକୁ ଯଦି ସମସ୍ତେ ଆଗକୁ ନେବେ, ନିହାତି ଭାବରେ ଆମେ ଏଇ ଭାରତ ବର୍ଷ ଗୋଟେ ସବୁଜ ବଳୟ ଆମେ ସୃଷ୍ଟି କରିପାରିବା ଏବଂ ଗୋଟେ ଜାଗ୍ରତ ସୃଷ୍ଟି କରିବା ଯେ କିଭଳି ଭାବରେ ଆମ ପରିବେଶକୁ ଗୋଟେ ସୁସ୍ଥ ଏବଂ ସବୁଜ ପରିବେଶ ଭାବରେ ଗଠନ କରିପାରିବା। ଆଜ୍ଞା, ଆପଣଙ୍କ ପରିଚୟ? ମୁଁ ଅରୁଣ କୁମାର କୁଶଳ, ରୁଦ୍ରବାବା ଆଖଡ଼ାର ସେକ୍ରେଟାରୀ। ଆଜି ଯେଉଁ ଆପଣ କାର୍ଯ୍ୟକ୍ରମ ବୃକ୍ଷରୋପଣ ରଖିଥିଲେ, କ'ଣ ଚିନ୍ତାଧାରା ନେଇକି ଆପଣମାନେ ଏଠି ବୃକ୍ଷରୋପଣ କଲେ? ଦେଖନ୍ତୁ, ଆମେ ଆମ ରୁଦ୍ରବାବା ଆଖଡ଼ା ତରଫରୁ ସମସ୍ତ କର୍ମକର୍ତ୍ତା, ସଭାପତି ଆଉ ଆମର ଯେତେ ମେମ୍ବର ଅଛନ୍ତି, ଆମର ଆଜି ନିଷ୍ପତ୍ତି ଥିଲା କି ଆମେ ଆମ ପ୍ରାଙ୍ଗଣରେ ରୁଦ୍ରବାବା ଅନୁକୂଳ ତରଫରୁ ଗଛ ଲଗାଯାଉ। ଆଉ ଆମ ରୁଦ୍ରବାବା ଆଖଡ଼ା ତରଫରୁ ଆମେ ସମସ୍ତ ରାଉରକେଲାବାସୀଙ୍କୁ, ଯୁବକ ସମାଜକୁ, ଛାତ୍ର ସମାଜକୁ ଏବଂ ସମସ୍ତ ବର୍ଗଙ୍କୁ, ସେ ଭିତରେ ଆମର ବୃଦ୍ଧ ହୁଅନ୍ତୁ କି ଶ୍ରମିକ ହୁଅନ୍ତୁ, ସମସ୍ତଙ୍କ ତରଫକୁ ଆମେ ଅନୁରୋଧ କରୁଛୁ କି ପ୍ରତ୍ୟେକ ଜଣ ଗୋଟିଏ ଗୁଚ୍ଛ ବୃକ୍ଷରୋପଣ କରାଯାଉ। କେତୋଟି ବୃକ୍ଷରୋପଣ କରିଲେ ଆପଣ? 50ଟି ଆଜି ଆମର ହେଇଛି। ଆଉ ଆଜି ଆମର ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଆମର ଏଇ ପ୍ରାଙ୍ଗଣରେ ଉପସ୍ଥିତ ଥିଲେ ଆଉ ଏଇ କାର୍ଯ୍ୟକ୍ରମ ସୁରୁଖୁରୁ ଭାବେ ଆଗକୁ ତୁଲାଇ ହେଇଛି। ଆପଣମାନଙ୍କର କେଉଁଠି ଆଉ ଲକ୍ଷ୍ୟ ଅଛି କି ରାଉରକେଲା ଭିତରେ ବୃକ୍ଷରୋପଣ କରିବା ପାଇଁ? ଆମେ ରାଉରକେଲାର ଯେତେ ଆମର ଆଖଡ଼ା କମିଟିର ମେମ୍ବର ଅଛନ୍ତି, ଯୁବକମାନେ ଅଛନ୍ତି, ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ କି ସମସ୍ତେ ଏ ବୃକ୍ଷରୋପଣରେ ଆମ ସାଙ୍ଗରେ ସାମିଲ ହେଇକି ଏ କାର୍ଯ୍ୟକ୍ରମକୁ ଆଗକୁ ନିଆଯାଉ। ଧନ୍ୟବାଦ।